ଜୟ ଜଗନ୍ନାଥ। ତ ସକାଳୁ ଉଠିକି ଆଇସ୍କ୍ରିମ୍ ଖାଇକି ଆମେ ଚାଲୁ ବୁଲିବା ପାଇଁ, because ଆଜି ଥିଲା ବାବା ମାମାଙ୍କ ଆନିଭର୍ସରୀ। ଘରେ କିଛି ନ ଖାଇ ଆସିଥିବାରୁ ମଝିରେ ମଝିରେ ରାସ୍ତାରେ ରହି ଦହିବରା, ଅମୁଲ କୁଲ ବଗେରା ପିଇ ଆମେ ପହଞ୍ଚି ଯାଇଥିଲୁ ଶିରୁଳି ମହାବୀରଙ୍କ ମନ୍ଦିରରେ। ଆମେ ତ ଏ ମନ୍ଦିରକୁ ପ୍ରଥମ ଥର ପାଇଁ ଯାଇଥିଲୁ। ଏ ମନ୍ଦିରଟା ଆମକୁ ବହୁତ ହି ସୁନ୍ଦର ଲାଗିଲା। ମନ୍ଦିର ତ ସବୁବେଳେ ସମସ୍ତଙ୍କୁ ସୁନ୍ଦର ଲାଗେ, ହେଲେ ସାଇଡ଼ରେ ଥିବା ପୋଖରୀ ବହୁତ ସୁନ୍ଦର ଭ୍ୟୁ ଦେଉଥିଲା। ମନ୍ଦିର ଦର୍ଶନ କରି ପ୍ରସାଦ ପାଇଲା ପରେ ଆମେ ପଳେଇଥିଲୁ ଡଲଫିନ୍ ଦେଖିବା ପାଇଁ ସାତପଡ଼ା। ହେଲେ ସେଠି ଡଲଫିନ୍ ଦେଖିବାକୁ ଗଲେ ବୋଟିଂ କରିକି ଯିବାକୁ ପଡ଼ିବ। ହେଲେ ଆମେ ତ କେହି ବି ଗଲୁନି, ସେଇଠି ବୁଲି ଦେଖିକି ପଳେଇ ଆସିଲୁ। ବୁଲାବୁଲି ସାରି ଆମେ ପଳେଇଥିଲୁ ଅଲାରନାଥଙ୍କ ମନ୍ଦିରକୁ। ପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ହିଁ ତାଙ୍କ ଭକ୍ତ ଶ୍ରୀ ଚୈତନ୍ୟଙ୍କୁ କହିଥିଲେ ଯେ ଏହି 15 ଦିନ ତାଙ୍କ ଅଣସର ସମୟରେ ସେ ଅଲାରନାଥଙ୍କ ରୂପରେ ସମସ୍ତଙ୍କୁ ଦର୍ଶନ ଦେବେ। ସେଥିପାଇଁ ଏହି 15 ଦିନ ଭିତରେ ଯେବେ ବି ଯାଇକି ଅଲାରନାଥଙ୍କୁ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ। ଏହି ମନ୍ଦିରଟି ଦେଖିବାକୁ ପୁରା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପରି। ଏଠି ଶ୍ରୀ ଜଗନ୍ନାଥ ମନ୍ଦିର ପରି ଆନନ୍ଦ ବଜାର ମଧ୍ୟ ଅଛି। ସବୁ ବୁଲାବୁଲି ସାରି ଆମେ ଘରକୁ ଆସି ବାବା ମାମାଙ୍କର ଗୋଟେ କୁନି ସେଲିବ୍ରେସନ କରିଦେଇଥିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ।